ନୂଆପଡ଼ା ଜିଲ୍ଲା କୋମନା ପୋଲିସକୁ ବଡ଼ ସଫଳତା। ବେଆଇନ କଫ୍ ସିରପ୍ କାରବାରର ପର୍ଦ୍ଦାଫାଶ। ସୂଚନା ଅନୁସାରେ କୌଣସି ବିଶେଷ ସୂତ୍ରରୁ ଖବର ପାଇ କୋମନା ଥାନା ଅଧିକାରୀ ନିର୍ମଳ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ କୋମନାର ବିଭିନ୍ନ ଅଞ୍ଚଳରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଥିଲା। ଠିକ୍ ଏହି ସମୟରେ କୋମନା ବ୍ଲକ ଛକ ନିକଟରେ ଏକ ଗାଡ଼ିକୁ ଅଟକାଇ ପୋଲିସ ଯାଞ୍ଚ କରିବା ସମୟରେ କଫ୍ ସିରପ୍ ଚାଲାଣ ହେଉଥିବା ଜଣାପଡ଼ିଥିଲା। ଉକ୍ତ ଗାଡ଼ିରେ ଥିଲେ କୋମନାର ବିକାଶ ଦୁରିଆ, ଦେବେନ୍ଦ୍ର ହଂସ ଏବଂ ରେଙ୍ଗ ଗାଁର ଲକ୍ଷ୍ମଣ ତାଣ୍ଡିଙ୍କୁ ପୋଲିସ ପଚରାଉଚରା କରିଥିଲା। ବିକାଶ ପୂର୍ବରୁ ବେଆଇନ ନିଶା କାରବାର କରୁଥିବା ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିବା ବେଳେ ତାର ଘରେ ପୋଲିସ ଚଢ଼ାଉ କରି କଫ୍ ସିରପ୍ ଜବତ କରିଥିବା ଜଣାପଡ଼ିଛି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ନିକଟରୁ ପୋଲିସ 144 ବୋତଲ କଫ୍ ସିରପ୍, 3 ଗୋଟି ମୋବାଇଲ ଫୋନ୍, ଗୋଟିଏ ଟିୟୁଭି ଗାଡ଼ି ସହ ନଗଦ 91,600 ଟଙ୍କା ଜବତ କରି କୋର୍ଟ ଚାଲାଣ କରିଥିବା ନୂଆପଡ଼ା ଏସ୍ଡିପିଓ ପ୍ରଶାନ୍ତ କୁମାର ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଏସ୍ପି ନୂଆପଡ଼ା ମହୋଦୟ ଗୋଟେ ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଏବଂ ଟିମ୍ ଫର୍ମେସନ୍ କରିଥିଲେ। କୋମନା ଥାନାର ଆଇଆଇସି ଆଉ ତାଙ୍କର ସେକେଣ୍ଡ ଅଫିସର ଏବଂ ଅନ୍ୟ ଷ୍ଟାଫଙ୍କୁ ଧରି ଗୋଟେ ଟିମ୍ ଫର୍ମେସନ୍ କରିଥିଲେ ଆଉ ଟାସ୍କ ଦେଇଥିଲେ। ସେଇ ଟାସ୍କରେ ଗତକାଲି ଗୋଟେ ଇନଫର୍ମେସନ୍ ମିଳିଥିଲା ଯେ ଗୋଟେ ଟିୟୁଭି ଗାଡ଼ିରେ କିଛି କୋରେକ୍ସ ଆସୁଛି ବୋଲି। ସେଇ ଖବରକୁ ଆଧାର କରି ସେମାନେ ତୁରନ୍ତ କୋମନା ଅଞ୍ଚଳରେ ଚଢ଼ଉ କରିଥିଲେ। ସେ ଗାଡ଼ିକୁ ଧରିଥିଲେ। ଗାଡ଼ିରେ 2 ଜଣ ବ୍ୟକ୍ତି ଥିଲେ, ସ୍ଥାନୀୟ ଲୋକ ଥିଲେ ସେମାନେ। ଗାଡ଼ିରୁ ମଧ୍ୟ ଗୋଟେ କାର୍ଟୁନରେ କିଛି କୋରେକ୍ସ ଥିବାର ଜାଣିପାରିଲେ। ତେଣୁ ମାଜିଷ୍ଟ୍ରେଟ୍, ତହସିଲଦାର ମହାଶୟ ତଥା ଡ୍ରଗ୍ ଇନ୍ସପେକ୍ଟର ଏମାନଙ୍କର ସହାୟତାରେ ତାର ସର୍ଚ୍ଚ କରାହେଇଥିଲା। ଆଜ୍ ପର୍ ପ୍ରୋସିଜିଓର ସବୁ ସିଜର ଇତ୍ୟାଦି କରାହେଇଥିଲା। ନୂଆପଡ଼ାରୁ ମୀନକେତନ ନାୟକ, କୋଣାର୍କ ନ୍ୟୁଜ୍।